ଭାଗ୍ୟ ଖେଳୁଛି ଖେଳ, ପ୍ରଥମେ ଭାଇ ପଛେ ପଛେ ମା, ଆଉ ଏବେ ହାତ ଛାଡ଼ିଦେଲେ ବାପା। ବେସାହାରା ତିନି ପୁଅ ଝିଅ, ଭାଙ୍ଗି ପଡ଼ିଛି ପୁରା ପରିବାର, ଆଖିରୁ ଖସି ଯାଉଛି ଧାର ଧାର ଲୁହ। ଭିତରେ ଆତ୍ମା କାନ୍ଦୁଛି, ମନ କହୁଛି ଏତେ ନିଷ୍ଠୁର ଦୈବ। କଳାହାଣ୍ଡି ଜିଲ୍ଲା ଉଚ୍ଛଲାର ଏହି ପରିବାରର ଦୁଃଖ ଦେଖିଲେ ଯିଏ କେହି ବି କାନ୍ଦି ପକାଇବ। ଜଗମୋହନ ନାଗଙ୍କ ସାତ ପ୍ରାଣୀର ସୁନ୍ଦର ସଂସାର ଥିଲା, ତିନି ଝିଅ ଦୁଇ ପୁଅ ସ୍ୱାମୀ ସ୍ତ୍ରୀ। ହେଲେ ଗତବର୍ଷ କରୋନା ସମୟରେ ଭୁବନେଶ୍ୱର ସେପୋଟୋରିୟମ କଲେଜରେ ପ୍ଲସ୍ ଥ୍ରୀ ପଢ଼ୁଥିବା ପୁଅ ରୋଗାକ୍ରାନ୍ତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପୁଅକୁ ଝୁରି ଝୁରି ଦେହ ଖରାପ ହେବାରୁ ମା ବି ଚାଲିଗଲେ। ଦିନ କେଇଟା ହେଇଛି ତ, ଦଶ ତାରିଖରେ ପୁଅ ଝିଅଙ୍କ ସାହାରା ବାପା ଜଗମୋହନ ମଧ୍ୟ ଆରପାରିକୁ ଚାଲିଗଲେ। ଭାଇ ଖରାପ ହେଇଗଲେ ଗୋଟେ ବର୍ଷ ନାଇଁ ପୂର୍ବରୁ, ମା ଖରାପ ହେଲେ ଗୋଟେ ବର୍ଷ ନାଇଁ ପୂର୍ବରୁ, ବାପା ଖରାପ ହେଲେ ଖରାପ ହେଲେ, ଏବେ ମୋର ଭାଇ ଗୋଟେ ଫୋନ ଗୋଟେ ଅଛି ପଢ଼ୁଥିଲେ, ସେମାନେ ବି ଫାଷ୍ଟ ମା ଖରାପ ହେଲା ଏକ୍ଜାମ ଦେଇଥିଲେ, ଆଡ଼ମିସନ କରି ନାଇଁ ପାରି। ମୋର ବାପା ଆସନ୍ତା ବର୍ଷ ଆଡ଼ମିସନ କରିଦେବି କହିଲେ, ତାପରେ ବାପା ଖରାପ ହେଇଗଲେ ଆଡ଼ମିସନ କରି ନାଇଁ ପାରି। ମୁଁ ଚାହୁଁଛି ସରକାର ଟିକେ ସାହାଯ୍ୟ କରିପାରିବ, ମୋର ଭାଇ ବହିନକୁ ଟିକେ ଆଗକୁ ପଢ଼ାଅ, ତାଙ୍କ ସ୍ୱପ୍ନକୁ ପୁରା କର। ଦଶ ତାରିଖ ଦିନ ରାତି ଏକଟାରେ ଖରାପ ହେଇଗଲେ, ଆଗରୁ ମୋର ଭାଇଟେ ବି ଖରାପ ଥିଲେ, ମା ଖରାପ ହେଲେ, ଏବେ ଆମର ପରିବାର ଛଡ଼ା ଲାଗି କିଏ ନାହିଁ। ବାପା ପୁଲି କାମ କରି ଆମକୁ ପଢ଼ାଉଥିଲେ, କେତେ ସ୍ୱପ୍ନ ଦେଖିଥିଲେ ଆମର ଲାଗି, ମୋର ପିଲାଟି ବି କିଛି ଗୋଟେ କରିବେ ବୋଲି ଆମେ ଚାହୁଁଥିଲେ, କିଛି ଗୋଟେ ଆମକୁ ସାହାଯ୍ୟ କରିବୁ ବୋଲି। ହେଲେ ସିଏ ଏବେ ଖରାପ ହେଇଗଲେ, ଆମକୁ ପଢ଼ାବା ଲାଗି ବି କିଏ ନେଇ ନା। ମୋର ଭଉଣୀଟେ ଅଛନ୍ତି ବି, ସିଏ ବି କିଛି ନେଇ ଜାଣା, ଟେଲର କାମ କରିଛନ୍ତି ଫେର ବି କିଛି ବି ନେଇ ଜାଣିଲା। ମୋର ଭାଇ ଛୋଟ ଭାଇଟେ ଅଛି, ସିଏ ବି ମାଟ୍ରିକ ପାସ୍ କରିଛି। ମୁଁ ସରକାରକୁ ଏତିକି ଅନୁରୋଧ କରିବି, କିଛି ସାହାଯ୍ୟ ଆମକୁ ପଢ଼ିବା ଲାଗି କରିବେ ବୋଲି ମୁଁ ଆଗକୁ ବଢ଼ିପାରେ। ଏବେ ପରିବାରର ବଡ଼ ଝିଅ ବାହା ହୋଇଥିବା ବେଳେ ମଝିଆ ଭଉଣୀ ଉପରେ ସାନ ଭାଇ ଓ ଭଉଣୀର ବୋଝ, କେମିତି ପରିବାର ଚଳିବ ଏବେ ସେ ନେଇ ଚିନ୍ତା ଘାରିଛି। ସେପଟେ ବେସାହାରା ପୁଅ ଝିଅଙ୍କ ପାଠପଢ଼ା ସହ ସେମାନଙ୍କ ପ୍ରତିପୋଷଣ ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରିବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବହୁତ ତାଙ୍କର କହିଲେ ବହୁତ ଦୁଃଖର କଥା ଆଜ୍ଞା। ପ୍ରଥମରେ ତାଙ୍କର ଭାଇ ଗୋଟେ ଗଲେ, ତାପରେ ତାଙ୍କର ମା ଗଲେ, ତାପରେ ତାଙ୍କର ସେ ଯେଉଁମାନେ ଜୀବିକା ଯାପନ କରିକରି ପୁଅ ଝିଅକୁ ଲାଳନ ପାଳନ କରୁଥିଲେ ସେ ମଧ୍ୟ ଚାଲିଗଲେ। ସେଇ ଭଞ୍ଜା ମଧ୍ୟ ସେମାନେ ଲେବର କାର୍ଡ଼ ପାଇଛନ୍, ଲେବର କାମ କରିକର ଗାଁ ସେମାନେ ପ୍ରତିପୋଷଣ କରୁଥିଲେ ପରିବାରକୁ। ତାଙ୍କର ଜମି ନାହିଁ, ଘଡ଼ିଓ ମଧ୍ୟ ନାହିଁ, ଆମ ଜାଗାରେ ବସବାସ ପାଇଁ ରହି ଦେଇଥିଲୁ ଜାଗା। ବହୁତ ତାଙ୍କର ବହୁତ ଦୁର୍ଘଟଣା ଆଜ୍ଞା, ବହୁତ ଦୁଃଖର କଥା। ଯେକୌଣସି ତରଫରୁ ସରକାରଙ୍କ ତରଫରୁ କିଛି ଗୋଟେ ସୁବିଧା ନେଇଦେଲେ ଆଜ୍ଞା, ତାଙ୍କର ଆର ପରିବାର ଧ୍ୱଂସ ସହ ସମାନ ନେଇ ଜାଣୁନା ଆଜ୍ଞା। ସେମାନେ ପାଠ ପଢ଼ୁଥିଲେ, ସେପଟେ ଛୋଟ ଛୋଟ ଅଛନ୍, ତାଙ୍କର ବୟସ ବି କମ୍ ଅଛି, ଏଣୁକରି ସରକାର ତରଫରୁ କିଛି ସୁବିଧା ଦିଆଗଲେ ସେମାନେ ଉପକୃତ ହେବେ ବୋଲି ଆମର ଆଶା ଭରସା। ପ୍ରଥମେ ପଢ଼ୁଆ ଭାଇ, ପରେ ମା ଏବଂ କୁଲି ମଜୁର କରି ଚଲାଉଥିବା ବାପାଙ୍କୁ ଦୈବ ଛଡ଼େଇ ନେଲା। ଏବେ ପରିବାର ବୋଝ ଦୁନିଆ ଦେଖିନଥିବା ପୁଅ ଝିଅଙ୍କ ଉପରେ, କେମିତି ଚଳିବେ ଭରସା ଶୂନ୍ୟ ହେଲାଣି। ଏବେ ପ୍ରଶାସନର ଯଦି ସହାୟତା କରନ୍ତେ, ଦୁନିଆ ଦେଖିନଥିବା ଏ ପୁଅ ଝିଅମାନେ ଠିକ୍ସେ ଚଳିପାରନ୍ତେ। କଳାହାଣ୍ଡି ଲାଞ୍ଜିଗଡ଼ରୁ ଭାରତ ବିସି, ଅର୍ଗସ ନ୍ୟୁଜ୍।